ନାଇଣ୍ଟିସ୍ର ମୋବାଇଲ କେବଳ ଫୋନ୍ ନଥିଲା, ଏହା ଘରର ଇମୋସନ୍ ଥିଲା। ଲାଗୁଥିଲା ଯେମିତି ଏହି ନିର୍ଜୀବ ବସ୍ତୁଟି ଜୀବନ୍ତ ଆଉ ଘରର ଗୋଟେ ନୂଆ ସଦସ୍ୟ। ନେଟୱାର୍କ କେବେ ଠିକ୍ ସେ ଆସୁନଥିଲା, କେବେ ଛାତ ଉପରେ, କେବେ ବାଲକୋନି କୋଣରେ ସିଗ୍ନାଲ ଖୋଜୁଥିଲେ। ମିସ୍ଡ କଲ୍, ଏହା ପୁରା ମେସେଜ ଥିଲା, ମୁଁ ପହଞ୍ଚିଗଲି, କଲ୍ କର, ମୁଁ ତୁମକୁ ମିସ୍ କରୁଛି। 160 କ୍ୟାରେକ୍ଟରର ମେସେଜ ବହୁତ ଛୋଟ ଥିଲା, କିନ୍ତୁ ସେଇଥିରେ ବହୁତ ଫିଲିଂସ୍ ସେୟାର କରିପାରୁଥିଲେ। କାହାର କଲ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା, ବୋର୍ ହେଲେ କଷ୍ଟମର କେୟାରକୁ କଲ୍ କରି ଟାଇମ୍ ପାସ୍ କରିବା। ଏହି ଭିତରେ ଆସିଗଲା ରିଲାଏନ୍ସ ଟୁ ରିଲାଏନ୍ସ, ରାତିରେ ଅନଲିମିଟେଡ୍ ଫ୍ରି କଲ୍ସ। କ'ଣ ଥିଲା ସେ ରାତି? ଫେଭରେଟ୍ ଟାଇମ୍ ପାସ୍ ଥିଲା, ମୋବାଇଲର ରିଙ୍ଗଟୋନ୍ ବଜେଇବା ଆଉ ସାପ ଖେଳ। ଆଜି ଫୋନ୍ ସବୁ ସ୍ମାର୍ଟ ହେଇଯାଇଛି, କିନ୍ତୁ ସେ 90s ଆଉ ଆର୍ଲି 20sର ଫୋନ୍ ଜୀବନ୍ତ ଥିଲା।